ଯୁଗ ବଦଳୁଛି, ଚିନ୍ତାଧାରା ବି ବଦଳୁଛି, ଆଧୁନିକତାର ଆଳରେ ବଦଳି ଯାଉଛି ସମ୍ପର୍କର ପରିଭାଷା। ପ୍ରେମ ସମ୍ପର୍କରେ ଲିଭ୍ ଇନ୍ ରିଲେସନଶିପ୍ ଆଜି ଯୋଡ଼ି ହୋଇଯାଇଛି, ଆଉ ପ୍ରତାରଣା ପରେ ଆସୁଛି ଦୁଷ୍କର୍ମର ଅଭିଯୋଗ। ତେବେ ଏ ହେଉଛି ଆଧୁନିକ ଯୁଗର ବାସ୍ତବତା। କିନ୍ତୁ ଆଜି ବି ଭାରତର ସାମାଜିକ ପରମ୍ପରା ପାଶ୍ଚାତ୍ୟ ସଭ୍ୟତା ସହ ସହଜ ହୋଇପାରିନି। ଏକ ରକ୍ଷଣଶୀଳ ସମାଜ ଆଜି ବି ବଳିଆନ ଅଛି। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ସଦ୍ୟତମ ବିଚାରକୁ ଉଦାହରଣକୁ ନିଆଯାଇପାରେ। ଜଣେ ଅବିବାହିତ ଯୁବତୀ କେବଳ ଉପଭୋଗ କରିବାକୁ କୌଣସି ଯୁବକ ସହ ଦୈହିକ ସମ୍ପର୍କ ରକ୍ଷା କରିବାକୁ ଆମ ରକ୍ଷଣଶୀଳ ସମାଜ ଗ୍ରହଣ କରିପାରିବ ନାହିଁ। ବିବାହ କିମ୍ବା ଭବିଷ୍ୟତ ପାଇଁ ପ୍ରତିଶ୍ରୁତି ନ ମିଳିଲେ ଭାରତୀୟ ଯୁବତୀମାନେ ଶାରୀରିକ ସମ୍ପର୍କ ରଖନ୍ତି ନାହିଁ। ଯେଉଁ ଯୁବକ କୌଣସି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି, ସେ ବୁଝିନେବା ଆବଶ୍ୟକ ଯେ ଏଭଳି ସମ୍ପର୍କର ପରିଣାମ ରହିଛି ଏବଂ ଏହି ପରିଣାମକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ରହିବା ବି ଉଚିତ। ତେବେ ଏକ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲାବେଳେ ମଧ୍ୟପ୍ରଦେଶ ହାଇକୋର୍ଟ ଏଭଳି କହିଛନ୍ତି, ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ନେଇ ମାମଲା ରୁଜୁ ହୋଇଥିଲା। ତେବେ ଏହା ଦୁଷ୍କର୍ମ ନଥିଲା, ଯାହା ବି ହୋଇଥିଲା ଉଭୟଙ୍କ ସହମତିରେ ହୋଇଥିବା ଦର୍ଶାଇ ଅଭିଯୁକ୍ତ ଜଣକ କୋର୍ଟରେ ଜାମିନ ଆବେଦନ କରିଥିଲେ। ଉଭୟ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଯୁବତୀଙ୍କ ପରିବାର ଲୋକେ ବିବାହକୁ ବିରୋଧ କରିଥିଲେ ବୋଲି ଅଭିଯୁକ୍ତଙ୍କ ଓକିଲ କୋର୍ଟଙ୍କ ନିକଟରେ ଯୁକ୍ତି ରଖିଥିଲେ। ହେଲେ ଜଷ୍ଟିସ୍ ସୁବୋଧ ଅଭୟକରଙ୍କ ଖଣ୍ଡପୀଠ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ପୀଡ଼ିତାଙ୍କ ଅଭିଯୋଗ ହେଲା, ବିବାହ ପ୍ରତିଶ୍ରୁତି ବାହାନା କରି 2018ରୁ ଅଭିଯୁକ୍ତ ଜଣକ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ, ହେଲେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବିବାହ କରିବାକୁ ମନା କରିଦେଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।